ଶୁଣ, ତୁମେ କିଛି ଯାଦୁ କରିଛ କି? ଆରେ ନାଇଁ, ସତରେ। କାହିଁକି ନା ମୋର ପ୍ରତ୍ୟେକଟି ପାଦ ତମରି ବାଟ ବୁଝୁଛନ୍ତି। କାହିଁକି ମୋ ଦେହ, ମନ, ସମୟ ସବୁ ତମ ପାଖରେ ରହିବାକୁ ଚାହୁଁଛନ୍ତି। ଏମିତି କ'ଣ ଅଛି ତମ ପାଖରେ ଯେଉଁଥିପାଇଁ ମୁଁ ସବୁବେଳେ ତମରି କଥା ଭାବେ। କେଉଁ ଜନ୍ନତ ମୋର ଦରକାର ନାହିଁ। ମୋତେ ତ ଲାଗେ ଯେମିତି ଦୁନିଆର ସବୁ ଜନ୍ନତ ତମରି ପାଖରେ ଅଛନ୍ତି। ତମେ ଖାଲି ଥରେ ଏକଥା କହିଦିଅ କି ତମେ ସବୁବେଳେ ମୋ ପାଖରେ ରହିବ। ଯେମିତି ମୋ ସାଥିରେ ମୋ ଛାଇ ଅଛି, ତମେ ସେତିକି ପାଖରେ ରହିବ। ଦିନସାରା ତ ବହୁତ ଲୋକଙ୍କ ସହ କଥା ହୁଏ, ହେଲେ ତମେ ଜାଣିଛ, ମୋତେ କେବଳ ତମ ସହ କଥା ହେବାକୁ ଭଲ ଲାଗେ। ତମେ କେତେ ସ୍ପେଶାଲ ମୋ ପାଇଁ ମୁଁ ତମକୁ କେମିତି କହିବି। ବସ୍ ଖାଲି ଏତିକି ଜାଣିଥାଅ କି ଜୀବନରେ ଯେତେ ବି ଝଡ଼ ଆସୁ ମୁଁ ତମ ପାଖରେ ରହିବି। ଯଦି କେବେ ଇଚ୍ଛା ହୁଏ ଜାଣିବାକୁ ମୋ ହୃଦୟରେ କ'ଣ ଅଛି, ବସ୍ ମୋ ହାତରେ ହାତ ରଖି ସାଥି ହୋଇ ଚାଲ ବାଟ କିଛି। କାହିଁକି ନା ମୁଁ ତମ ଛଡ଼ା ଭାବିନି କେବେ ଆଉ କିଛି। ତୁମେ ବସ୍ ମୋ ସାଥିରେ ରୁହ, ସବୁଦିନ ପାଇଁ ମୋ ନିଜର ହୁଏ।